କଂଗ୍ରେସ ପାଖରେ ଟଙ୍କା ଅଭାବ ଆଜ୍ଞା? ଅଭାବ ନଥିଲେ ଆମେ ହାତ ଯୋଡ଼ୁ ତାରୁ ଆମ କଂଗ୍ରେସର ଯେଉଁମାନେ ନେତା ଆମେ ଆମେ ଯାହା ଯିଏ ଖାଇଲୁ ଆମେ ନିଜେ ମାରିଦେଇକି ଛୁ। ଏବେ କମ୍ପୁଛି ପିପିଲି ପ୍ରଚାର ମଇଦାନ। ସବୁ ଦଳର ପ୍ରାର୍ଥୀମାନେ ନିଜ ନିଜେ ଭୋଟ ହାତେଇବା ପାଇଁ ମଧ୍ୟ ଚଳେଇଛନ୍ତି ଜୋରଦାର ପ୍ରଚାର। ଏହାରି ଭିତରେ ମଧ୍ୟ ଯେଉଁମାନେ ଷ୍ଟାର୍ ପ୍ରଚାରକ ଭାବରେ ରହିଛନ୍ତି ସେମାନେ ଆସି ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି ନିଜର ପ୍ରାର୍ଥୀ ପାଇଁ। ଏଥିରେ ମଧ୍ୟ କଂଗ୍ରେସ ବିଜେଡ଼ି ବିଜେପିର ବିଧାୟକ ମନ୍ତ୍ରୀମାନେ ଆସି ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ ଡେରା ପକାଇଛନ୍ତି ଏବଂ ନିଜର ଯେ ପ୍ରାର୍ଥୀ ଅଛନ୍ତି ସମସ୍ତଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି। ନିଜେ ନିଜେ ମଧ୍ୟ କିଭଳି ବାଜିମାତ କରିବେ ସେ ନେଇ ମଧ୍ୟ ରଣକୌଶଳ ପ୍ରସ୍ତୁତ କରୁଛନ୍ତି। ଆମ ସହିତ ଅଛନ୍ତି ଜଟଣୀ ବିଧାୟକ, ଆଲୋଚନା କରିବା ଆଜ୍ଞା। କଂଗ୍ରେସ କେଉଁଠି ନା କେଉଁଠି ଟିକିଏ ପଛରେ ପଡ଼ିଗଲା ପରି ଚର୍ଚ୍ଚା ହେଉଛି, କାହିଁକି ନା ବିଜେପି ବିଜେଡ଼ି ଭିତରେ ଅନେକ ନେତା ମନ୍ତ୍ରୀ ବୁଲୁଛନ୍ତି, ବିଧାୟକ ଅନେକ ଅଛନ୍ତି, ଆପଣଙ୍କ ଯେହେତୁ ବିଧାୟକ ଟିକେ କମ୍ ଅଛନ୍ତି ବୋଲି ପଛରେ ପଡ଼ିଗଲା ପରି ଚର୍ଚ୍ଚା ହେଉଛି। ଆମ ଏ ପୁରୀ ଜିଲ୍ଲାରେ ବେଷ୍ଟ ନିର୍ବାଚନ ମଣ୍ଡଳୀ ହେଉଛି ପିପିଲି। ଏମାନେ ସବୁ ସ୍ୱାଭିମାନୀ, ଇଏ ପଇସାରେ କିଣା ବିକା ହେବେନି କି ମଦ ମାଂସରେ ଯିବେନି, କିଛି ଯିବେ କିନ୍ତୁ 75% ବିବେକ ଭୋଟ ଦେବେ। ଯେଉଁ ଦେଖୁଛ ଚାରିଆଡ଼େ ନେଳି, ଯେଉଁ ଧାନ ଫସଲ ହେଇଛି କଂଗ୍ରେସ କରିଛି, ମହତାବ କରିଛନ୍ତି, ହୀରାକୁଦ ପାଣି ଆଣି ତୁମ ଏଠେଇ ମଡ଼େଇଛନ୍ତି, ଡେଲାଙ୍ଗ ଦେଇକିରି ଯାଇଛି ବ୍ରହ୍ମଗିରି ପର୍ଯ୍ୟନ୍ତ, ବାଲେଶ୍ୱର ଭଦ୍ରକ ଦେଇ ସିଆଡ଼ୁ ସେ ପାଣି ଆସି ଦେଇକି ଆମର ଯାଇଛି, ଯେଉଁଟାକି ଗ୍ରୀନ ଚମତ୍କାର ନେଳିଆ ଫସଲ। ତେଣୁ ଲୋକ ବିଚାର କଲେଣି ଏ ଯେଉଁ ଭଳିଆ ବିଜେଡ଼ି ବିଜେପି ପଇସା ବାଣ୍ଟୁଛନ୍ତି, ପୋଷ୍ଟର ଦେଖୁନୁ ଗୋଟେ କଂଗ୍ରେସ ପୋଷ୍ଟର ଅଛି, ପୋତି ଦେଇଛନ୍ତି ପତାକା ବ୍ୟାନର ଓ ଭୋପାଳ ପନ୍ଦକୁ ହାତ ଢାଳୁକୁ ବାଜା। ଇଆଡ଼େ ନବୀନ ପଟ୍ଟନାୟକ କହୁଛି ମାକୁ ସମ୍ମାନ ବୋଉ ନା ଆଇମ ଆରେ ନବୀନ ପଟ୍ଟନାୟକ ବୋଉ ବୋଲି ତୁ ଭାବୁଛୁ? ଡେଲି ନାରୀ ନିର୍ଯାତନା ଓଡ଼ିଶା ହେଉଛି ନମ୍ବର ୱାନ୍, ପିପିଲି ଅବସ୍ଥା ତ ଆହୁରି ଶୋଚନୀୟ। କେତେ କଥା କହିବା, ମୁଁ ସାଡ଼େ ଯିବା ପାଇଁ ଚାହୁଁନି, ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି ଆମେ ଏଥର ପଦ୍ୟଙ୍କୁ ଆଡ଼େଇ ଦେବୁ ଏବଂ ଶଙ୍କୁକୁ ଆଡ଼େଇ ଦେବୁ, କଂଗ୍ରେସ ପାର୍ଟିଟି ଭଲ ଲୋକଟିଏ, ଧୀର ସ୍ଥିର ଲୋକଟିଏ, ତାକୁ ଆମେ ହାତ ଚିହ୍ନରେ ସୁଇଚ୍ ବି ଜିତେଇ ଦେବୁ। ପିପିଲି ପାଇଁ ଆଜ୍ଞା କେତେ ଆଶାବାଦୀ? ବିଜେପି କହୁଛି ଆମେ ବିପୁଳ ସଂଖ୍ୟାରେ ଭୋଟ ଜିତିବୁ, ପିପିଲି ଗାଦିକୁ ହାତେଇ ନେବୁ, ବିଜେଡ଼ି ମଧ୍ୟ ସମାନ କଥା କହୁଛି, ଆପଣ କେତେ ଭୋଟ ହାତେଇ? ଯେଉଁ ଅନୁସାରେ ପଇସା ଦେଉଛି ସେ କହୁଛି ମୁଁ ଜିତିକିରି ଅଛି, ଖାଲି ଗଣା ହେବ। ଆଉ ବିଜେପି ଯାହା ତେଲା ତିନି ଦିନ ଚାରି ଦିନ ହେଲାଣି ଭାରି ଜୋରେ ହାୱା ତାର, ମୁଁ ଯାହା ବୁଲି ମୁଁ ଆସିଲାଣି ସାତଟା ପଞ୍ଚାୟତ ବୁଲି, କ'ଣ ବୁଝିଲ? କିନ୍ତୁ ଆମେ ଯେତିକି ଦେଖୁଛୁ କଂଗ୍ରେସ ସ୍ଲୋ ସାଇଲେନ୍ସ, ବିବେକ ଭୋଟ ନିଶ୍ଚୟ କଂଗ୍ରେସକୁ ଦେବେ, ଖୁବ୍ ଭଲ ହେବ। କଂଗ୍ରେସ ପାଖରେ ଟଙ୍କା ଅଭାବ ଆଜ୍ଞା? ଅଭାବ ନଥିଲେ ଆମେ ହାତ ଯୋଡ଼ୁ ତାରୁ ଆମ କଂଗ୍ରେସର ଯେଉଁମାନେ ନେତା ଆମେ ଆମେ ଯାହା ଯିଏ ଖାଇଲୁ ଆମେ ନିଜେ ମାରିଦେଇକି ଛୁ। ଏଠି ନବୀନ ପଟ୍ଟନାୟକ ଯାହା ରାମ୍ପିକି ଦେଉଛି ବାଣ୍ଟି ଦେଉଛି, ଏ ହେଉଛି କାର୍ଯ୍ୟକ୍ରମ। କଂଗ୍ରେସ ବଢ଼ିଆ କରିବ, ପିପିଲି ଡେଲାଙ୍ଗ ଲୋକମାନେ ସ୍ୱାଭିମାନୀ ଚିନ୍ତା କରି ଭୋଟ ଦେବେ ଏବଂ ବିପୁଳ ସଂଖ୍ୟାରେ ହାତ ଚିନ୍କୁ ଶୋଇ ଚିପିବେ। ଧନ୍ୟବାଦ। ନିଶ୍ଚିତ ଭାବରେ ଆମ ସହିତ ଥିଲେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଥିଲେ, ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ କଂଗ୍ରେସର ମଧ୍ୟ ନିଶ୍ଚିତ ଭାବରେ ପିପିଲିର ବିଜୟ ଟିକା ପିନ୍ଧିବ ଏବଂ ସ୍ୱାଭିମାନୀ ଭୋଟ ମଧ୍ୟ ହାତେଇବାର ନେଇକି ମଧ୍ୟ ସୁରେଶ କୁମାର ରାଉତରାୟ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଶ୍ନ ଅଛି, ତେବେ ବିକାଶର କଥା କହିକି ବିଜେଡ଼ି ଭୋଟ ମାଗୁଛି, ସେହିଭଳି ମଧ୍ୟ ବିଜେପି ମଧ୍ୟ କେନ୍ଦ୍ର ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଫନି ବାତ୍ୟା ପରି ଅନେକ କିଛି ରାଜ୍ୟ ସରକାରଙ୍କ ଅପାରଗତାର କାର୍ଯ୍ୟକୁ ନେଇକି ମଧ୍ୟ ଭୋଟଙ୍କ ପାଖରେ ପହଞ୍ଚିବା ଭୋଟ ଭିକ୍ଷା କରୁଛି। ଏଭଳି ଭାବରେ ପିପିଲି ନିର୍ବାଚନ ମଣ୍ଡଳୀ ପୁରା ସରଗରମ ଥିବା ବେଳେ 30 ତାରିଖରେ ତେବେ ପିପିଲ ଡେଲାଙ୍ଗବାସୀ ଭୋଟ ଦେବେ ଏବଂ 3 ତାରିଖ ଦିନ ତେବେ ଫଳ ପ୍ରକାଶ ପାଇବ, ତାପରେ ଜଣାପଡ଼ିବ ପିପିଲିର ବିଜୟ ଟିକା କାହା ମୁଣ୍ଡରେ ଲାଗୁଛି। ପିପିଲିରୁ ଭିଡ଼ିଓ ଜଣାଉଛି ସନାତନଙ୍କ ସହ ଦୁର୍ଗା ମାଧବ ପରିଡ଼ା ଏବଂ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍।